नमस्कार बारवाटी धौली एक्सप्रेस सहित अपूर्व प्रथम हेडलाइंस हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर। नकली कोरोना औषध जबत परे काठगड़ा स्वास्थ्य विभाग विवाद रे स्वास्थ्य मंत्री एंड टीम कहले तदंत चली केमिति बंद हेबो नकली कारबार मंत्री पाखरे नाही उत्तर। जून शेष आड़ प्रकाश पाई मैट्रिक रिजल्ट आसंता 17 रु आरंभ हेबो नवम और दशम श्रेणी छात्र छात्री यूट्यूब पाठ पढ़ा ग्रामांचल रे नेटवर्क और बिजुली काट साजिशी बाधक। वर्षा दिन आरंभ रु जलबंदी समस्या असराय वर्षा रे स्मार्ट सिटी गुटकु रास्ता उपरे सुओ छुटिला पानी निजे निष्कासन कले लोक बीएमसी रो प्रस्तुति को नहीं उठिला प्रश्न। कटक रे बीच रास्ता रे 5 फुट रो बड़ गात वर्षा परे धसीगला रास्ता कटक सीडीए सेक्टर 7 मरकत नगर अंचल रे घटना को नहीं चर्चा 5 वर्ष तले एथि होइथिला स्वरेज काम। लॉकडाउन रे किभली चली नाइट पेट्रोलिंग कटक रे विभिन्न चेकपोस्ट रे खाली पड़ी टेंट हुगुला पेट्रोलिंग नहीं उठिला प्रश्न ग्राउंड रे स्थिति परखिला आर्गस। आज सजबाज राति पाहिले पहली रज कोरोना पई फिका पड़ा रज मौज आडंबर नुहे घरे घरे पालन हेबो पर्व राजधानी बासिंदा पई पोड़पिठार स्वतंत्र व्यवस्था। सिल्वर सिटी रे हुगुला पेट्रोलिंग राति बेला विभिन्न स्थान रे खाली पड़ुछि चेकपोस्ट राति 10टा परे सुनसान होई पड़ुछि सहर आ ता सहित निरबी जाउछि कि पुलिस रो पेट्रोलिंग ताकु ने उठिछि प्रश्न। कोरोना चेन को ब्रेक लगाया पई राज्य रे लागू होइछि लॉकडाउन शटडाउन ओ रात्रिकालीन कर्फ्यू तेबे कटक सहर रे एहारी भीतर किपरि होइछि स्थिति एवं किपरि भाबरे करा जाउछि कड़ाकड़ी जांच एवं किपरि भाबरे निराश्रय व्यक्ति माने तांकर जीवन जापन बिताउछन्ति ताकु नै करबे आबे आबे रियलिटी चेक। समय राती 10:30 सुनसान होई पड़ी सिल्वर सिटी किछि काम भा गाड़ी को छाड़ी देले सबु सहर सारा लॉकडाउन वो नाइट कर्फ्यू रातिरे स्तब्ध होई पड़ी किछि बदानियो व्यक्ति सहर रे बुलुथिबा बुला गाई गोरु को एही सुनसान रातिरे खाद्य बांटुछन्ते। सेपटे कोरोना चेन को ब्रेक करिबा पई सरकार को पक्षरु जारी कोविड नियम को पालन करुछन्ते सहर पासे हेले सहर रे एमिति बि किछि लोक अछन्ते जे सबु दुनिया रो अज्ञात घरे रहंतु सुरक्षित रहंतु एहा केवल से लोक मान को लागू हबो जे मानकर मुंड ऊपर छात अछि बा से मानकर घर अछि किंतु जो मानकर घर नाही जो मानको मुंड ऊपर छात नाही से माने कोन जानचंती कोन रहैछि एही सामाजिक दूरता कोन रहैछि मास्क पिंधिबा एवं कोन रहैछि हात सैनिटाइज करबा अर्थात से माने जानि परनांती किपर भाबर से माने पालन करबे कोरोना नियम एवं किपर भांगिबे एही चेन को। सेपटे सहर रे लागू होइतिबा नाइट कर्फ्यू समय रे विभिन्न अंचल बुली कमिश्नरेट पुलिस पीसीआर भ्यान रे पेट्रोलिंग करिपार दृश्य आम क्यमेरा रे कैद होइछि हेले आहुरी किछि एमिति दृश्य कैद होइछि जहाकु नै पुलिस विभाग उपरे प्रश्न उठुछि। ए दृश्य होउछि मंगलाबाग थाना सम्मुखर दृश्य एठी करा जाइतिबा चेकपोस्ट रे नाहांति केहि पुलिस कर्मचारी खाली पड़िछि टेंट मनोइच्छा जीवासेवा करुछन्ति। समय राति पखापाखि 11:35 ये हूँ लिंक रोड छक जोटा कि कटक भुवनेश्वर एवं जिते बड़े रही जगत सिंहपुर पारादीप को संजोग कर मुख्य छक है जो ट्राफिक चेकपोस्ट कर ना रही कहीं पुलिस बाहन सुरक्षाकर्मी ना ट्राफिक कर्मचारी कहीं ना खुलाम खुला भाव में पड़ी यही चेकपोस्ट और यी बिंदास भाव में जावासवा कर लोक माने ना कर चेकिंग ना लोक मे अटकई नहांती जहाँ को लेकिन एवं सहरवासी भितर सृष्टि हलानी अनेक प्रश्न। लॉकडाउन शटडाउन और नाइट कर्फ्यू रे सहर रे एभली परिस्थिति रहितबा बळे जदी कोनोसी अघटना घटी जाए ताहाले एथि पई किए दाही रहिबे
कटकरु कैमरा पर्सन गौतम महांती इमरान खान का रिपोर्ट। बीच रास्तारे 5 फुट बड़ गात वर्षा पर धसीगला रास्ता कटक सीडीए सेक्टर 7 मरकतनगर अंचल घटी घटना विगत 5 वर्ष पूर्वे स्वेरेज काम होता तेरे वर्षा पर अचानक रास्ता धसीजार स्थानीय अंचल लोकों भितर भय से घटना पर केवल बाली पकई चली जाइए प्रशासन एक्चुअली सोरेज सब प्रोब्लेम सोरेज पर सीडीए भितर बहुत अवस्था सोरेज स्थाणु अवस्था अच्छी काली एक सुनला पीडब्ल्यू जो एसडीओ जेई से आसिकिना आसी सांगे सांगे पदक्षेप नहीं दुटी बा दी साइड में पकईकिना रास्ता को अवरोध करते एपर्त माकर सोरेजर कि सीएमसी देखा साक्षात नहीं भितर दिज टाणी भितर आउ सीडीओ सीडीए अधिकारी आम हीनता हो तेणु आपन टे देखिले भल हाँ एक्चुअली सोरेज कम ये 5 वर्ष पूर्व रही है तो यही भाया किसी है ना हेले मैं लास्ट गोटे मस हम ये खुंटा एमती नई जाता तो तापर कम्प्लेन थोड़े दि जाएगा म्युनिसिपैलिटी वाला तो से किसी स्टेप नहीं ना तो तापर तीन दिन है धीरे धीरे दबिला बेला आसाला तो का बर्षार पूरा एत बड़ घात थी तो आप देख पड़ते ये कहूँ घात धीरे धीरे लंबी बड़ा बड़ा तो स्टेप न ना एक्चुअली पूरा जगह तो आप जो कहते हैं बाली खेबल फिलिंग जगह भितर गात हो तो से ना प्रोब्लेम हम आगे देखो सीडीए जो मैंने कम कर कंट्राक्टर मैंने भल से कम करना अभी खाली बाली पकईकि चढ़ईदे कौन सी केतदिन लास्टिंग कर मजबूत कम है यह परिस्थिति उपजीवन तेणुक आम दयाक आम सीएमसी को कहचु एक कामटा भलसे हो जोटा कि स्थानीय बासिंदा बारंबार छोट पिला अच्छा घर एम जमी सफर न हूँ दयाक कामटा शीघ्र कर दिंतु आम ये अनुमति कर बर्षा दिन आरंभ स्मार्ट सिटर विकल चित्र असराय बर्षार राजधानी उबुटुबु विभिन्न स्थान में जलबंदी समस्या किछि दिन तले राजधानी विभिन्न स्थान में जल निष्कासन जंत्रपाती लगा जाइथिबा फोटो बीएमसी पक्षर सोशल मीडिया छड़ा जाइथिला मात्र गतकालीर दृश्य वास्तवता को पदारे पकाई आम कहीपर कि वर्षा पाई मनसून पाई बीएमसी द्वारा सबु प्रकार प्रस्तुति करा जाइछि जदि किछि नुआ वल्नरेबल पॉइंट जदि किछि नुआ एरिया ऑफ कंसर्न बाहर ताहले सेटा को भी मध्य सेटा को मध्य आमे एड्रेस करिवा पाई आमे प्रस्तुत अछु। सुनले तो वर्षा हेले आउ स्मार्ट सिटी बुड़बनी बोली कहुछंती बीएमसी कमिशनर पूर्व वर्ष ठारु एथर सजाग अछि बीएमसी एभली दंभक्ति प्रकाश करी प्रतिक्रिया देछंती बीएमसी कमिशनर किंतु गतकाली असराय वर्षा बीएमसी कमिशनरक प्रतिक्रिया उपरे पानी पकाई दिछि गतकालीर असराय वर्षारे स्मार्ट सिटी होइछि उबुटुबु विभिन्न स्थानरे सृष्टि होइछि जलबंदी रास्ता उपरे छुटिथिला पानीर सुअ निज पानी निजे निष्कासन करिबारे लागि पड़िथिले लोके ए 5 मिनट वर्षा हेले एमती पानी हो जाए आंठे आंठे से असुविधा हुए जीपे लोक असुविधा ले जापर एम किसी सुविधा बहुत बहुत पानी पूरा बहुत जोरसे पानी वर्षा पूर्व बीएमसी सजाग थी कथा कही एपरिक सबु नाड़ तलिया अंचल 27 संवेदनशील जगह को फोकस करथवा कथा बीएमसी कहिला दुदिन पूर्व विभिन्न स्थान में जल निष्कासन जंत्रपाति लगा जाइथिबा फोटो सोशल मीडिया रे वायरल होइतला मात्र वर्षा दिन आरंभ न हेउ झुंटी पड़ी बीएमसी मु जन्म हेला जाय मु देखि आउछि एमिति पानी होउछि जदि एही पानी जदि असुविधा कहिबो जोरटे जीवन हे चली जीव गोटे मनीष जीवन चलो आम सरकार कहूँ ये जगटा बहुत आम यूनिट को कह जाऊ यहाँ भल हो जाऊ सफा सुतरा आम परेश भी सफा सुत मनीष बुड़ज अचराय बर्षे स्मार्ट सिटी होउछि उबुटुबु विभिन्न स्थान में जलबंदी समस्या सृष्टि होउछि वर्ष वर्ष धरी यह समस्या लागि रहितले भी काहेकि आज पर्यंत हो पारुनि समाधान यह कौन स्मार्ट सिटी स्मार्ट चित्र भुवनेश्वर वीडियो जर्नलिस्ट जितेंद्र रोशन रथ और सतरूपा सामंतराय रिपोर्ट अर्गस न्यूज। बारवाटी धौली एक्सप्रेस रे समय होइछि ब्रेक रहा।
ବ୍ରେକ୍ ପରେ ସ୍ୱାଗତ। ଜୁନ୍ ମାସ ଶେଷ ଆଡ଼କୁ ପ୍ରକାଶ ପାଇପାରେ ମାଟ୍ରିକ୍ ରେଜଲ୍ଟ। ଆସନ୍ତା 17ରୁ 9ମ ଓ 10ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଆରମ୍ଭ ହେବ ୟୁଟ୍ୟୁବ୍ ପାଠପଢ଼ା। ସପ୍ତାହକୁ 5 ଦିନ ଅନ୍ଲାଇନ୍ କ୍ଲାସ୍ ଚାଲିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷାମନ୍ତ୍ରୀ। ସେପଟେ କିନ୍ତୁ ୟୁଟ୍ୟୁବ୍ ପାଠପଢ଼ାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ଗ୍ରାମାଞ୍ଚଳରେ ନେଟୱାର୍କ ସମସ୍ୟା ଓ ବାରମ୍ବାର ବିଦ୍ୟୁତ୍ କାଟରେ କିଭଳି ଅନ୍ଲାଇନ୍ ପାଠପଢ଼ା ହେବ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ଜୁନ୍ ଶେଷରେ ମାଟ୍ରିକ୍ ରେଜଲ୍ଟ, 17ରୁ 9ମ 10ମ ୟୁଟ୍ୟୁବ୍ ପାଠପଢ଼ା, ସପ୍ତାହକୁ 5 ଦିନ ଚାଲିବ ଅନ୍ଲାଇନ୍ କ୍ଲାସ୍, ୟୁଟ୍ୟୁବ୍ ପାଠପଢ଼ାକୁ ଛାତ୍ରଛାତ୍ରୀଙ୍କ ବିରୋଧ। ଚଳିତ ମାସ ଶେଷ ସୁଦ୍ଧା ବାହାରିପାରେ ମାଟ୍ରିକ୍ ପରୀକ୍ଷା ଫଳ। ମୂଲ୍ୟାୟନ ପ୍ରକ୍ରିୟା ଜୋରଦାର ଚାଲିଛି। ଏହାସହ ଆସନ୍ତା 17ରୁ ଆରମ୍ଭ ହେବ 9ମ ଓ 10ମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବ୍ ମାଧ୍ୟମରେ ସକାଳ 10:45ରୁ ଦିନ ଗୋଟାଏ ପର୍ଯ୍ୟନ୍ତ ଚାଲିବ କ୍ଲାସ୍। 4ଟି ପିରିୟଡ୍ ପ୍ରତିଦିନ କରାଯିବ। ପ୍ରତି କ୍ଲାସ୍ 30 ମିନିଟ୍ ରହିବ। ସୋମବାର ଓ ଶୁକ୍ରବାର ଚାଲିବ ଅନ୍ଲାଇନ୍ ପାଠପଢ଼ା। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ ସପ୍ତାହକୁ 20ଟି ପିରିୟଡ୍ ପାଠପଢ଼ା ହେବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏହି ପାଠପଢ଼ାର ଆନୁଷଙ୍ଗିକ ବ୍ୟବସ୍ଥା କରିବେ। କରୋନା କାଳରେ ସ୍କୁଲ କେବେ ଖୋଲିବ ସେ ନେଇ ଅନିଶ୍ଚିତତା ଲାଗି ରହିଛି, ତେଣୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆମେ ଯେଉଁ 9th 10th ପାର୍ଟଟାକୁ ଆମେ ବିଶେଷ ଭାବରେ ପ୍ରସର କରିଛୁ, ଯେଉଁଟାକି ଆମେ 10:30ରୁ 1 ପର୍ଯ୍ୟନ୍ତ ପଢ଼ାଇବା ପାଇଁ 17 ତାରିଖରୁ ଆମେ ଏ କାର୍ଯ୍ୟକ୍ରମକୁ ନେବା ପାଇଁ କରିଛୁ। ତେଣୁ ନିଶ୍ଚିନ୍ତ ଭାବରେ ଆମ ପାଖେ ଯାହା ସାମର୍ଥ୍ୟ ଅଛି, ଯାହା ସମ୍ଭାବନା ଅଛି, ସେ ସାମର୍ଥ୍ୟ ସମ୍ଭାବନାକୁ ବ୍ୟବହାର କରି ଆମେ ପୁଣି 17 ତାରିଖରୁ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ପ୍ରକ୍ରିୟା ଭିତରକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ମାଟ୍ରିକ୍ ଖାତା ଦରକାର ତ ଆମେ ଆଶା କରୁଛୁ, ଯାହା କଥା ଦିଆ ହୋଇଥିଲା ଜୁନ୍ ଶେଷ ଭିତରେ ପରୀକ୍ଷା ଫଳ ବାହାରିବା ସମ୍ପର୍କରେ ଆମେ ସେ ପ୍ରୟାସ ଜାରି ରଖିଛୁ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ମାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିବାରେ ସାମର୍ଥ୍ୟ ରହିବ ବୋଲି ଏବଂ ସମ୍ଭାବନା ରହିଛି। ସେପଟେ ଆସନ୍ତା 4 ଦିନ ପରେ ଆରମ୍ଭ ହେବାକୁ ଥିବା ୟୁଟ୍ୟୁବ୍ ପାଠପଢ଼ାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଗ୍ରାମାଞ୍ଚଳରେ ନେଟୱାର୍କ ସମସ୍ୟା ରହୁଛି, ଏହାସହ ବିଦ୍ୟୁତ୍ ବି ବାରମ୍ବାର କଟୁଛି, ଆଉ ଗରିବ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ବି ନାହିଁ। ଏମିତିରେ କିଭଳି ୟୁଟ୍ୟୁବ୍ରେ ପାଠ ପଢ଼ିବୁ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ସେବଳ ଅନ୍ଲାଇନ୍ କ୍ଲାସ୍କୁ ନେଇ ରାଜ୍ୟ ସରକାର ଓ ଶିକ୍ଷାମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଜଣେ ଶିକ୍ଷକ। ଏବେ ଆମର ଗଣଶିକ୍ଷାମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ୟୁଟ୍ୟୁବ୍ରେ ପାଠପଢ଼ା ହେବ। ୟୁଟ୍ୟୁବ୍ରେ ପାଠପଢ଼ା ହେବା ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ, ଯେମିତିକି ନିଜର ଡାଉଟ୍ କ୍ଲିୟର୍ କରିପାରିବୁ ନାହିଁ। ଆମେ ଗ୍ରାମାଞ୍ଚଳରେ ରହୁଛୁ, ଯାହାଫଳରେ ଆମର ନେଟୱାର୍କ ପ୍ରୋବ୍ଲେମ୍ ମଧ୍ୟ ରହୁଛି। ଆମ ପାଖରେ ସ୍ମାର୍ଟଫୋନ୍ ଅଛି, ହୁଏତ ବହୁତ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ ତ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସରକାର ହୁଏତ ଏହି ନିୟମ କରିଥାଇପାରନ୍ତି, କିନ୍ତୁ ଆମକୁ ଏହା ବହୁତ ଅସୁବିଧାରେ ପକାଇବ, ଯାହାଫଳରେ ଆମେ ଉପଯୁକ୍ତ ଶିକ୍ଷା ପାଇବାରୁ ମୁକ୍ତ ହେବୁ ଏଥିପାଇଁ କିଏ ଦାୟୀ ରହିବ? ସରକାର ତାଙ୍କ ଭାବନାକୁ ତ ପ୍ରକାଶ କରିଦେଲେ, ଥରେ ଆମ କଥା ଚିନ୍ତା କରିକି ତ କିଛି ମନ୍ତବ୍ୟ ଦେବାର ଥିଲା। ଏବେ ସରକାର କହିଛନ୍ତି ଯେ ୟୁଟ୍ୟୁବ୍ରେ ପାଠପଢ଼ା ହେବ, ପାଠପଢ଼ାରେ ପାଠ ଯାହାକି ଏକ ଭଲ ଉଦ୍ଦେଶ୍ୟ। ୟୁଟ୍ୟୁବ୍ରେ ପାଠପଢ଼ା ହେବା ଦ୍ୱାରା ଆମର ବହୁତ ଅସୁବିଧା ସମ୍ମୁଖୀନ ହେବୁ, ଯେମିତିକି ନିଜର ଡାଉଟ୍ କ୍ଲିୟର୍ କରିପାରିବୁ ନାହିଁ। ଆମ ଗ୍ରାମାଞ୍ଚଳରେ ରହୁଛୁ, ଆମକୁ ନେଟୱାର୍କ ପ୍ରୋବ୍ଲେମ୍ ମଧ୍ୟ ହେଉଛି, ଆଉ କେତେ ତ ବେଳେବେଳେ କରେଣ୍ଟ ମଧ୍ୟ ରହୁନାହିଁ, ଯାହାକି ଟିଭି ଦ୍ୱାରା ବି ମଧ୍ୟ ଆମେ ପାଠପଢ଼ା କରିପାରିବୁ ନାହିଁ। ଏହା ଆମ ପାଠପଢ଼ାର ଉପଯୁକ୍ତ ନୁହେଁ ବୋଲି ଯାହା ମୋର କହିବା ଉଦ୍ଦେଶ୍ୟ। ସରକାର ହୁଏତ ଏହି ନିୟମ କରିଥାଇପାରନ୍ତି, କିନ୍ତୁ ଆମକୁ ଏହା ବହୁତ ଅସୁବିଧାରେ ପକାଇବ। ଚଳିତ ବର୍ଷ ପାଠପଢ଼ା ସମ୍ପର୍କରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଯେ ଜୁନ୍ 21 ତାରିଖ ପାଖରୁ 9ମ ଓ 10ମ ଶ୍ରେଣୀର ପାଠପଢ଼ା ୟୁଟ୍ୟୁବ୍ ମାଧ୍ୟମରେ କରାଯିବ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ସ୍ୱାଗତ କରୁଛି। ଏହା ସହିତ କହିବା ପାଇଁ ଚାହୁଁଛି କି ପ୍ଲସ୍ ଟୁ ସମ୍ପର୍କରେ ଯେଉଁ ନିଷ୍ପତ୍ତି ହୋଇଛି ଯେ ଟେଲିଭିଜନ ମାଧ୍ୟମରେ ପାଠ ପଢ଼ାଯିବା ପାଇଁ, ଆମେ ଗତବର୍ଷ ଦେଖିଛୁ ତାହା ଗୋଟିଏ ସଫଳ କାର୍ଯ୍ୟକ୍ରମ ଏବଂ ତାହା ଓଡ଼ିଶାର ସମସ୍ତ ନକାଣ୍ଡ କର୍ଣ୍ଣରରେ ସମସ୍ତ ଅଞ୍ଚଳରେ ପହଞ୍ଚିବା ସମ୍ଭବ ହେଉଥିଲା। ସ୍କୁଲ ନ ଖୋଲିବା ଯୋଗୁଁ ଯେଉଁ ଅନଲାଇନ୍ ପାଠ ଆଉ ଯାହା ସବୁ ହୋଇଛି ସେଇଟା ନିର୍ଭରଯୋଗ୍ୟ ନୁହେଁ, ଆଉ ସ୍ୱାଭାବିକ ସ୍କୁଲ ପରିସ୍ଥିତିରେ ହିଁ ପିଲା ପାଠ ପଢ଼ିପାରିବେ, ବୁଲିପାରିବେ, ଖେଳିପାରିବେ, ଘରୁ ବାହାରିପାରିବେ, ଆଉ ତାକୁ ନେଇକରି ଏବେ ଜୋର ଦିଆଯିବା କଥା ଯେମିତି ସ୍ୱାଭାବିକ ପାଠପଢ଼ା ହୋଇପାରିବ, ତାକୁ ମହତ୍ତ୍ୱ ଦିଆଯିବା କଥା।
ପିଲାଙ୍କ ପାଠପଢ଼ାରେ ପାଚେରୀ ଭଳି ଛିଡ଼ା ହୋଇଛି ମହାମାରୀ କରୋନା। ଏମିତିରେ ରାଜ୍ୟ ସରକାର ପିଲାଙ୍କୁ ପଢ଼ାଇବା ପାଇଁ ଯେଉଁ ପନ୍ଥା ଆପଣାଉଛନ୍ତି ତାହା ସ୍ୱାଗତଯୋଗ୍ୟ। ହେଲେ କିଛି ପିଲା ଏଥିରୁ ଉପକୃତ ହେଲେ ବି ଅନେକଙ୍କ ପାଇଁ ଏହି ବ୍ୟବସ୍ଥା ଏବେ ସମସ୍ୟା ସୃଷ୍ଟି କରିଛି। ଏଥିପାଇଁ ଏହା ଉପରେ ଚିନ୍ତା କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ସତରୂପା ସାମନ୍ତରାୟ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଉଲ୍ଲେଖନୀୟ ସମୟ ହେଉଛି ଆଉ ଏକ ବ୍ରେକ୍ର। ପୁଣିଥରେ ସ୍ୱାଗତ। ଚଳିତ ବର୍ଷ କରୋନା କଟକଣା ଭିତରେ ପାଳନ ହେବ ରଜ। ଦୋଳି ଖେଳକୁ ନା, ହେଲେ ଜମିବ ପିଠାପଣାର ଆସର। ଭୁବନେଶ୍ୱର ପାନ୍ଥ ନିବାସ ପକ୍ଷରୁ ଚଳିତ ବର୍ଷ ଆୟୋଜନ ହୋଇଛି ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ଗୋଟିଏ ଫୋନ୍ କଲ୍ରେ ଆପଣଙ୍କ ଘରେ ପହଞ୍ଚିବ ମନ ପସନ୍ଦର ପିଠା। ସେପଟେ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଏମ୍ସିର ବିଭିନ୍ନ ଆଶ୍ରୟସ୍ଥଳୀଗୁଡ଼ିକରେ ରଜ ଉପଲକ୍ଷେ ବଣ୍ଟନ କରାଯାଇଛି ପୋଡ଼ ପିଠା, ଆରିସା ପିଠା ଓ ପାନ। ରାତି ପାହିଲେ ପହିଲି ରଜ, ଆଜି ସଜବାଜ, କିନ୍ତୁ ମହାମାରୀ କରୋନା ପାଇଁ ସବୁଠି ଖାଁ ଖାଁ। ଭୁବନେଶ୍ୱର ପାନ୍ଥ ନିବାସରେ ଆଡମ୍ବର ନୁହେଁ, ବରଂ ନିରାଡମ୍ବରରେ ପାଳନ ହେବ ରଜ। ଚଳିତ ବର୍ଷ ରାଜଧାନୀବାସୀଙ୍କ ପାଇଁ ରଜ ପିଠାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଓଟିଡିସି ସଂସ୍ଥା ପକ୍ଷରୁ। ଘରେ ଘରେ ପିଠା ପହଞ୍ଚାଇବା ପାଇଁ ପିଠା ଅନ୍ ହ୍ୱିଲ୍ ବ୍ୟବସ୍ଥା କରାଯାଇଛି। ରାଜଧାନୀବାସୀ ପୋଡ଼ପିଠା, ଆରିସା, କାକରା, ଝଣାମଣ୍ଡା, ସିଝା ପୁରମଣ୍ଡା, ଛେନାପୋଡ଼, ମାଣ୍ଡିଆ ପିଠା ଆଦି ଘରେ ଥାଇ ଅର୍ଡର କରିପାରିବେ। ଏଥିସହ ରଜ ପାନ ମଧ୍ୟ ପାଇପାରିବେ, ଯାହାର ରେଡ୍ ଚାର୍ଟ ମଧ୍ୟ ଧାର୍ଯ୍ୟ ହୋଇଛି। ଗତବର୍ଷ ଭଳି ଏବର୍ଷ ମଧ୍ୟ ପ୍ରତୀକାତ୍ମକ ରଜଦୋଳି କରାଯାଇଛି, କିନ୍ତୁ ବାହାର ଲୋକଙ୍କ ପ୍ରବେଶ ପାଇଁ ବାରଣ କରାଯାଇଛି। ଯାହା ବି କୋଭିଡ ପ୍ରୋଟୋକଲ୍ ରହିଛି ତାହା ଆମ ଷ୍ଟାଫ୍ମାନଙ୍କୁ ଆମେ ଅବଗତ କରାଇଛୁ। ତାକୁ ସମସ୍ତେ ମାସ୍କ ୟୁଜ୍ କରିବେ, ସମସ୍ତେ ଗ୍ଲୋଭ୍ସ ୟୁଜ୍ କରିବେ, ଏବଂ କୋଭିଡ ନିୟମ ଯାହା ଅଛି ତାକୁ ପାଳନ କରି ପିଠା କେମିତି ସୁରୁଖୁରୁରେ ରାଜଧାନୀବାସୀଙ୍କ ପାଖରେ ପହଞ୍ଚି ପାରିବେ ଏବଂ ସମ୍ବଲପୁରବାସୀଙ୍କ ପାଖରେ ପହଞ୍ଚି ପାରିବେ। ସ୍ୱେଚ୍ଛାସେବୀ ଫାଉଣ୍ଡେସନ ସ୍ମାଇଲ୍ ପ୍ଲିଜ୍ ପକ୍ଷରୁ ବିଏମ୍ସି ଆଶ୍ରୟସ୍ଥଳୀଗୁଡ଼ିକରେ ରଜ ଉପଲକ୍ଷେ ପୋଡ଼ପିଠା ଓ ପାନ ବଣ୍ଟନ କରାଯାଇଛି। କୋଭିଡ୍ ସ୍ଥିତିରେ ଅନ୍ତେବାସୀଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିଛି ସ୍ମାଇଲ୍ ପ୍ଲିଜ୍ ସଂଗଠନ। ରଜଟି କିଭଳି ଭାବେ ସେମାନଙ୍କ ପାଇଁ ମେମୋରେବଲ୍ ହେଉ, ଏବଂ ଏଇ ଯେଉଁ ଆମେ ନେଗେଟିଭ ଗୋଟେ ଚାଲିଛି ଯେ ଲୋକ ଏବେ ବହୁତ ମେଣ୍ଟାଲି ବହୁତ ଲୋ ଅଛନ୍ତି, କିଭଳି ଭାବେ ସେମାନଙ୍କୁ ଆମେ ଆହୁରି ମୋଟିଭେଟ୍ କରିପାରିବୁ ଯେ ଆପଣମାନେ କିଭଳି ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଏବଂ ଏଇ ଯେଉଁ କୋଭିଡ୍ ମହାମାରୀ ଅଛି ତାକୁ କିଭଳି ଆମେ ଏକାଠି ହୋଇ ପ୍ରତିହତ କରିପାରିବା, ତାହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମ ତରଫରୁ ଗୋଟେ ପାନ, ପିଠା ଆଉ କିଛି ଶୁଖିଲା ଖାଦ୍ୟ, କିଛି ରାସନର ସପ୍ଲାଇ ଆମେ କରିବାକୁ ଚେଷ୍ଟା କରୁଛୁ, ଯେଉଁଠି ଯେଉଁଠି ପହଞ୍ଚି ପାରୁଛୁ। ଆଉ ବହୁତ ଖୁସି ଲାଗୁଛି ରଜର ଏଇ ଗାଇଡ଼ଲାଇନ୍ ଭିତରେ ଥାଇକି ରଜକୁ ଟିକେ ସେଲିବ୍ରେଟ୍ କରିବାର ଯେଉଁ ମଜା ସେଇଟା ଆମକୁ ମିଳୁଛି, ସେମାନଙ୍କୁ ଖୁସି ଦେଖି ଆମ ସମସ୍ତଙ୍କୁ, ଆମ ଟିମ୍କୁ, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। କଟକଣା ଭିତରେ ଥାଇ ଓଡ଼ିଆଙ୍କ ପରମ୍ପରା ରଜ ଉତ୍ସବକୁ ପଞ୍ଚାଇ ରଖିବା ପାଇଁ ସବୁଠି ପ୍ରୟାସ କରାଯାଇଛି। ତେବେ ଓଟିଡିସିରୁ ପିଠା ଅର୍ଡର କରିବାକୁ ଚାହୁଁଥିଲେ 9078885516 ବା 0674243215 ନମ୍ବରରେ ଯୋଗାଯୋଗ କରିପାରିବେ। ଘରେ ରହି ପିଠାର ମଜା ଉଠାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ନକଲି କରୋନା ଔଷଧ ଜବତ ପରେ ଏବେ କାଠଗଡ଼ାରେ ସ୍ୱାସ୍ଥ୍ୟ ବିଭାଗ ବିବାଦରେ, ସ୍ୱାସ୍ଥ୍ୟମନ୍ତ୍ରୀ ଆଣ୍ଡ ଟିମ୍। ଗୋଟିଏପଟେ ନକଲି କାରବାରକୁ ନିସ୍ତାର ନଥିବା କଥା ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହୁଥିବା ବେଳେ ନକଲି ଜାଲ କେମିତି ବନ୍ଦ ହେବ ତାର ଉତ୍ତର ନାହିଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ। ଆଉ ଏବେ ରାଜ୍ୟରେ ନକଲି ଔଷଧର ଚେର ମିଳିବା ପରେ ହଠାତ୍ ଆକ୍ସନ ମୁଡ୍କୁ ଆସିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଜାଣିଛନ୍ତି ଆମେ କିଛି ଅଭିଯୋଗ ପାଇଲା ପରେ ଆମ ଡିପାର୍ଟମେଣ୍ଟ ତରଫରୁ ଡ୍ରଗ୍ କଣ୍ଟ୍ରୋଲର ଗୋଟିଏ ନିର୍ଦ୍ଦିଷ୍ଟ ଦୋକାନକୁ ରେଡ୍ କରିଥିଲେ, ଶିବପ୍ରସାଦ ଜେନା ସେ ମାଲିକଙ୍କ ନାଁ, ଯେଉଁଠି କେବଳ ଆମେ 170 ବକ୍ସ ଫାଭିପିରାଭିର ଜବତ କରିଥିଲେ। ଗୋଟିଏ ବକ୍ସରେ 100 ଟେବ୍ଲେଟ୍ ଥାଏ ଏବଂ ତା ସହିତ 27 ପେଟି ଥଣ୍ଡା, ଜ୍ୱର, ବିଭିନ୍ନ ଔଷଧ ମଧ୍ୟ ସେହି ଦୋକାନ ଇଏରୁ ଜବତ କରାଯାଇଛି, ଏବଂ ଯାହାକୁ କି ଆମର ଭୁବନେଶ୍ୱର ଲାବୋରେଟୋରୀକୁ ପରୀକ୍ଷା ଯାଞ୍ଚ କରିବା ପାଇଁ ପଠାଯାଇଛି, ଏବଂ ତା ସହିତ କଲିକତା ଲାବୋରେଟୋରୀକୁ ମଧ୍ୟ ପଠାଯାଇଛି, ଏବଂ
କୁହାଯାଇଛି ଡିପାର୍ଟମେଣ୍ଟ ପକ୍ଷରୁ। ବିଭିନ୍ନ ଜିଲ୍ଲାରେ ମଧ୍ୟ ସବୁ ଜାଗାରେ ସେମାନେ ଯାଞ୍ଚ କରନ୍ତୁ ଯେଉଁଠି ଯାହା ଅଭିଯୋଗ ଆସୁଛି, ଏବଂ ଏ ବାବଦରେ ଅଲରେଡ଼ି ଡିପାର୍ଟମେଣ୍ଟରୁ ଆମର ଯିଏ ଆମର SES ମଧ୍ୟ କହିସାରିଛନ୍ତି ଯେ ପୋଲିସ ଏବଂ ଆମର ଡିପାର୍ଟମେଣ୍ଟ ମିଳିତ ଭାବରେ ସବୁ ଇନକ୍ୱାରି କରନ୍ତୁ, ଏବଂ ଯାଞ୍ଚ ପରେ ଯାହା ରିପୋର୍ଟ ଆସିବ ଡିପାର୍ଟମେଣ୍ଟ ପକ୍ଷରୁ ଆମେ ତାକୁ ସରକାର ପକ୍ଷରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନିର୍ଦ୍ଦେଶ ଯେ ଆମେ କଳା ବଜାରୀକୁ ଏବେ ବରଦାସ୍ତ କରିବୁ ନାହିଁ। ସମସ୍ତ ରହିଛି ବୁଲେଟିନ୍ କେଟ୍ ରଖୁଛୁ, ନମସ୍କାର।